ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖ, ମୋ ଝିଅ ପାଇଁ ଗୋଟେ ଗାଡ଼ି ଆସିଛି ଆଉ ଗୋଟେ ଖେଳଣା ଆସିଛି। ତ ସେ ବସି ଖେଳୁଥିଲା। ମୋର ଏପଟେ ଖାଇବା ଭୋକ ହେଲାଣି, ତ ଖାଇବା ବନେଇ ଦେଇଥିଲି। କିନ୍ତୁ କ'ଣ ଏଇଟା ବନେଇଥିଲି ମୁଁ ନିଜେ ବି ଜାଣିନି, ମନ ଇଚ୍ଛା ବନେଇ ଦେଇଥିଲି। ଏଠି ଆମ ମା ଝିଅ ବସିକି ଟିକେ ଗେଲ କରିକି ରହୁଥିଲୁ, ଖେଳୁଥିଲୁ। କିଛି କାମ ନାହିଁ ସନ୍ଧ୍ୟାବେଳେ, ତ ମା ଝିଅ ବସିକି ଖେଳୁଥିଲୁ। ସେ ତ କ୍ୟାମେରା ପୁରା ଅନେଇଛି, ମାନେ ଟିକେ ବି ଏପଟ ସେପଟ ଅନଉନି, ପୁରା ଡାଇରେକ୍ଟ କ୍ୟାମେରାକୁ ଅନେଇଛି। ମାନେ ଖେଳି ସାରିଲା ପରେ ତ ମୋ ପାଖରେ ଆଣି ମୋବାଇଲଟା ଥୋଇଦେଲି ଯେ ସେ ଅନେଇକି ଡରିଗଲା। କିଛି ତ କାମ ନାହିଁ, ଆଉ କ'ଣ କରିବୁ? ଆମେ ମା ଝିଅ ଏଇଠି ହିଁ ଖେଳୁଥିଲୁ। ତ ଆଜି ହେଇଛି ବୁଧବାର। ବୁଧବାରରେ ଆମେ ତ ଆଇଁଷ ଖାଉନୁ, ତ ଆମ ପାଇଁ ଡାଲମା ହେଇଛି, ତ ଦେଇ ଆମ ପାଇଁ ତାଙ୍କର ମଟନ୍ ହେଇଛି। ମଟନ୍ ଦେଖିଲେ ଆଉ ମୋ ଦେହ ଭିତରେ କ'ଣ ହେଇଯାଉଛି। ମୋ ଆମେ ତ ଆଇଁଷ ଖାଉନା, ତ ଅମସା ଲାଗୁଛି ଦେଖିଲା ଆଇଁଷ। ସେମାନେ ମଟନ୍ ଖାଇଥିଲେ, କାହିଁକିନା 2 ଜଣ ଖାଇବେ, 2 ଜଣ 3 ଜଣ ଖାଇବେ, 3 ଜଣଙ୍କ ପାଇଁ ଆସିଥିଲା। ଆମେ ମା ଝିଅ 2 ଜଣ ମଟନ୍ ଖାଉନୁ। ଆମେ ମଟନ୍ ଖାଉନୁ, ତ ମଟନ୍ ଆମକୁ ମୋତେ ଜମା ପସନ୍ଦ ନୁହେଁ ମୂଳରୁ। ଚିକେନ୍ ହେଇଥିଲେ ଖାଇଥିଲି, ମଟନ୍ ଟୋଟାଲି ଖାଏନି। ଏମିତିରେ ମୁଁ ଆଇଁଷ 2 ମାସ ହେଲାଣି ଖାଉନି। ଆଜି ବର୍ଷା କେତେ ଜୋର ହେଉଛି, ବର୍ଷା ତ ଛାଡ଼ିରେ କେତେ ନା ନଉନି, ଆସି କଣ୍ଟିନ୍ୟୁ ବହୁତ ଦିନ ହେଲା ବର୍ଷା ହେଇଛି। ମୋ ଝିଅ ଖେଳୁଥିଲା, ତା ବାବା ଧରି ପକେଇଲେ, କାନ୍ଦୁଛି କେତେ ଜୋର।